ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ଏଥର ଫ୍ୟାନ୍ସକୁ ଚମକାଇ ଦେଇଛି ଭାରତର ଚାମ୍ପିୟନ୍ସ ଟ୍ରଫି ସ୍କ୍ୱାଡ୍। ଗତ 2023 ବିଶ୍ୱକପ୍ ଦଳର 6 ସଦସ୍ୟଙ୍କ ଉପରେ ଭରସା କରିପାରିନି ବିସିସିଆଇ। ଆଉ ଏହି ଲିଷ୍ଟରେ ଯେଉଁମାନଙ୍କ ନାଁ ରହିଛି, ସେମାନଙ୍କୁ ଦିନେ ଟିମ୍ ଇଣ୍ଡିଆର ଏକ୍ସ ଫ୍ୟାକ୍ଟର ମଧ୍ୟ କୁହାଯାଉଥିଲା। କାହିଁକି ସେମାନଙ୍କୁ ଟିମ୍ରେ ମିଳିଲାନି ସ୍ଥାନ, ଆସନ୍ତୁ ଜାଣିବା। 2023 ବିଶ୍ୱକପ୍ ଦଳର ଏକ୍ସ ଫ୍ୟାକ୍ଟର ଥିଲେ ଧୂଆଁଧାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ହେଲେ ତାଙ୍କଠାରୁ ଯେଭଳି ପ୍ରଦର୍ଶନ ଆଶା କରାଯାଉଥିଲା, ସେଭଳି ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ଏହାଛଡ଼ା 2023 ବିଶ୍ୱକପ୍ ପରେ କୌଣସି ଦିନିକିଆ ଖେଳି ନାହାନ୍ତି ସ୍କାଏ। ଏଣୁ ତାଙ୍କୁ ଚାମ୍ପିୟନ୍ ଟ୍ରଫି ପାଇଁ ସ୍କ୍ୱାଡ୍ରେ ସ୍ଥାନ ଦେଇନାହିଁ ବିସିସିଆଇ। ଏହି ଲିଷ୍ଟରେ ଅନ୍ୟ ଏକ ବଡ଼ ନାଁ ହେଉଛି ଫାଷ୍ଟ ବୋଲର ମହମ୍ମଦ ସିରାଜ। ଗତ 2 ବର୍ଷ ମଧ୍ୟରେ ପ୍ରାୟ 3ଟି ଯାକ ଫର୍ମାଟ୍ରେ ନଜର ଆସିଛନ୍ତି ମହମ୍ମଦ ସିରାଜ। 2023 ବିଶ୍ୱକପ୍ରେ ସେତେଟା କମାଲ କରିପାରିନଥିଲେ। ଏହାପରେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜରେ ମଧ୍ୟ ତାଙ୍କ ପ୍ରଦର୍ଶନ ଆଖି ଦୃଶିଆ ନଥିଲା। ବର୍ତ୍ତମାନ ଜସପ୍ରୀତ ବୁମରା ଆହତ ଥିବା ବେଳେ ତାଙ୍କ ସ୍ଥାନରେ ବୋର୍ଡ ଅର୍ଶଦୀପ ସିଂଙ୍କ ଉପରେ ଭରସା କରିଛି। ଷ୍ଟାର ବୋଲର ସିରାଜ ସ୍କ୍ୱାଡରୁ ବାଦ ପଡ଼ିଛନ୍ତି। ଇଶାନ କିଷାନଙ୍କ କଥା କହିଲେ, ବିସିସିଆଇ ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ ଦେଇଛି। 2023 ବିଶ୍ୱକପ୍ ଦଳର ସେ ବ୍ୟାକଅପ୍ ୱିକେଟ୍ କିପର ରହିଥିଲେ। ଏବେ ସେ ଘରୋଇ ସିଜନରେ ଏତେଟା ଭଲ ଇନିଂସ ଖେଳି ପାରିନାହାନ୍ତି। ଏଣୁ ଏଥର ତାଙ୍କୁ ଚାମ୍ପିୟନ୍ ଟ୍ରଫି ଦଳରେ ସାମିଲ କରିନି BCCI. Senior off break spinner Ravichandran Ashwin ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ତେଣୁ ସେ ଚାମ୍ପିୟନ୍ ଟ୍ରଫି ଦଳର ସଦସ୍ୟ ହେବାର କୌଣସି ସମ୍ଭାବନା ନଥିଲା। ସେହିଭଳି ଦିନିକିଆ ବିଶ୍ୱକପ୍ରେ ଭାରତୀୟ ପେସ୍ ବୋଲର ଲର୍ଡ ଶାର୍ଦୁଲ ଠାକୁର ମଧ୍ୟ ଚାମ୍ପିୟନ୍ ଟ୍ରଫି ଟିମ୍ରେ ସାମିଲ ହୋଇପାରିନାହାନ୍ତି। ଫାଷ୍ଟ ବୋଲର ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ 2023 ବିଶ୍ୱକପ୍ ଦଳର ସଦସ୍ୟ ରହିଥିଲେ। ହେଲେ ବର୍ତ୍ତମାନ ୱିକେଟ୍ ଦଖଲ କରିବାରେ ସଂଘର୍ଷ କରୁଥିବାରୁ ତାଙ୍କୁ ବୋର୍ଡ ଟିମ୍ ବାହାରର ରାସ୍ତା ଦେଖାଇଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ଯଶସ୍ୱୀ ଜୟସ୍ୱାଲ ଓ ରିଷଭ ପନ୍ତଙ୍କୁ ଦଳରେ ସାମିଲ କରିଛି ବିସିସିଆଇ। ଆହତ ସମସ୍ୟା ଯୋଗୁଁ ଗତ ଥର ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ଅକ୍ଷର ପଟେଲଙ୍କୁ ପୁଣି ଏକ ସୁଯୋଗ ଦେଇଛି ବିସିସିଆଇ। ଫେବୃଆରୀ 20 ତାରିଖରୁ ବାଂଲାଦେଶ ବିପକ୍ଷରେ ଚାମ୍ପିୟନ୍ ଟ୍ରଫି ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ।